କାହିଁ ଯାଇଥିଲ ଗୋଟୁ କୁଆଡ଼େ ଯାଇଥିଲ? ବାପା ପୁଲିସ କଲୋନୀରେ ଅଛି। ପୁଲିସ କଲୋନୀରେ ଅଛି ବାପା। କେଉଁ ପୁଲିସ କଲୋନୀ? ଆମର ଏ ଯେଉଁ ଧଇଡ଼ା ଗଲା ବେଳକୁ ନା ହଁ, ସେଇ କଲୋନୀରେ ବାପା। ବହୁତ ଦିନ ହେଲାଣି ତୁମକୁ ଦେଖିନି ଗୋଟୁ। ବାପା ସେଇଠି ଅଛି, ଖାଉଛି ପୁଲିସ କଲୋନୀରେ। ଏସ୍ଆଇ ମାନେ ଫାଷ୍ଟ କ'ଣ ଦେଲେ ଜାଣିଲେ କି ହଁ, ସବୁ କଥା ବାପା ଯୁଗେଇଲେ। ବର୍ଷା ଝଡ଼ିରେ ଦିନେ ଯାଇଥିନି, ସେ ବଡ଼ ଏସ୍ଆଇ ଯେ ଦେଖିଲେ ଚମକିବ। ସେ ଏସ୍ଆଇ ବାବୁ କ'ଣ କଲେ, ଝଡ଼ି ବର୍ଷାରେ ଭିଜି ଭିଜି ଯାଇଥିଲି। ମଶାରୀ କମଳ ସବୁ ଆଣିକି ଢାଙ୍କି ଦେଲେ ବାପା। କିଏ ଦେଲେ ବୋଲି ମୁଁ ଜାଣିନି। ଓହୋ, ତାହେଲେ ସେଇଠି ଖାଉଛ ପିଉଛ ସେଇଠି ରହୁଛ? ତାପରେ କ'ଣ ହେଇଛି ବାପା, ଯେତେ ଚିହ୍ନୁଛି ଯେ ସେ ଲୋକ ଆଉ ପାଉଛି କି କିଏ ଦେଲା ବୋଲି ମୁଁ ଜାଣିପାରିଲି ବାପା। ଓହୋ, ସେଇଠି ଖାଉଛି ପିଉଛି ବାପା, ସେଇଠି ରହୁଛି। ତାପରେ ଦିନେ ଦୁଇ ଦିନ ଗଲା ପରେ ସେ ଲୋକକୁ ଚିହ୍ନି ବାପା, ସେ ଭଦ୍ରଲୋକକୁ ଆଉ ଯାଉଛି ବାବା ଟିକେ ଆସେ ଭୋକରେ ଅଛି। ହଁ ଠିକ୍ ଅଛି ବଡ଼ୁ, ଠିକ୍ ଅଛି। ଯେ ବ୍ୟାଗରେ କି ଧରିଛ ବ? ଦେଖ ବାପା, ସବୁ କିଛି ବେମାନି ଜିନିଷ ଆଣିବିନି ବାପା। ନାଇଁ ନାଇଁ, ମଣିଷ ଜୀବନ ତ ଏମାନେ କରିବାର ନାହିଁ ଆଉ। ହଁ, ଏଇଟା ପୁଲିସ କଲୋନୀରେ ଅଛି ପରା ବାବା। ବହୁତ ଦୁଃଖ ବଡ଼ୁ ମଣିଷ ଜୀବନଟା ବଡ଼ୁ। ହଉ ହେଲା ବାପା, ହଁ ହଉ ଯାଉଛି ବାପା। ହଁ, ଠିକ୍ ଅଛି ବାବା, ଠିକ୍ ଅଛି।